ଆମ ସମାଜରେ ବୃଦ୍ଧବୃଦ୍ଧାଙ୍କ ସମ୍ମାନ ଏବଂ ସ୍ୱାଧୀନତା କାହିଁକି ଆଜି ବି ଏକ ସ୍ୱପ୍ନ ହୋଇ ରହିଛି? ଏହି ପ୍ରଶ୍ନ ଆପଣଙ୍କ ମନରେ ନିଶ୍ଚୟ ଆନ୍ଦୋଳନ ସୃଷ୍ଟି କରିବ। ଆଜି ଆମେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଯାଉଛୁ, ଯାହା ଆମ ସମାଜର ଭବିଷ୍ୟତ ସହିତ ଜଡ଼ିତ। ଇସ୍ରାଏଲରେ ଆମର ବୟସ୍କ ନାଗରିକମାନେ ପ୍ରତିଦିନ ସାଧାରଣ କାର୍ଯ୍ୟ ଯେପରିକି ଖାଇବା, ଗାଧୋଇବା, ପୋଷାକ ପିନ୍ଧିବା ଏବଂ ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବା ଭଳି କ୍ଷେତ୍ରରେ ଅନେକ ଆହ୍ୱାନର ସମ୍ମୁଖୀନ ହୁଅନ୍ତି। ଅନେକଙ୍କ ପାଇଁ ଏହି ମୌଳିକ କାର୍ଯ୍ୟଗୁଡ଼ିକ ଏକ ଜଟିଳ କାର୍ଯ୍ୟରେ ପରିଣତ ହୋଇଥାଏ, ଯାହା ପାଇଁ ନିରନ୍ତର ସହାୟତା ଆବଶ୍ୟକ ହୁଏ। ଏହା ସେମାନଙ୍କର ସ୍ୱାଧୀନତା ଏବଂ ବ୍ୟକ୍ତିଗତ ସମ୍ମାନ ଭାବନାକୁ ମଧ୍ୟ କ୍ଷତି ପହଞ୍ଚାଏ। ଆଜି ଆମେ ଏହାର ଗଭୀରତାକୁ ଯିବା ଏବଂ ଏକ ସମାଧାନ ଖୋଜିବା। ଶାରୀରିକ ଅସୁବିଧା ବ୍ୟତୀତ ଏକ କଷ୍ଟଦାୟକ ଆର୍ଥିକ ବାସ୍ତବତା ମଧ୍ୟ ରହିଛି। ଅନେକ ବୟସ୍କ କମ୍ ଆୟରେ ବଞ୍ଚନ୍ତି ଏବଂ ବେଳେବେଳେ ମୁଖ୍ୟତଃ ଭିନ୍ନକ୍ଷମ ଭତ୍ତା ଉପରେ ନିର୍ଭର କରନ୍ତି। ଫଳସ୍ୱରୂପ, ଉନ୍ନତ ସମାଧାନ ଯାହା ସେମାନଙ୍କ ଜୀବନର ଗୁଣବତ୍ତାକୁ ଯଥେଷ୍ଟ ଉନ୍ନତ କରିପାରେ, ଯେପରିକି ଥେରାପ୍ୟୁଟିକ୍ ରୋବୋଟ୍, ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କ ପାଇଁ ଅପହଞ୍ଚ ହୋଇ ରହିଥାଏ। ଏହା କେବଳ ଏକ ଦୁଃଖଦ ବିଷୟ ନୁହେଁ, ଏହା ଏକ ଗୁରୁତର ସାମାଜିକ ସମସ୍ୟା। ଆପଣ ଭାବୁଥିବେ, ରୋବୋଟ୍? ଏହା କିପରି ସାହାଯ୍ୟ କରିବ? ଚିକିତ୍ସା ରୋବୋଟ୍ ଏକ ବିଳାସ ନୁହେଁ, ବରଂ ଏକ ବାସ୍ତବତା ପରିବର୍ତ୍ତନକାରୀ ସମାଧାନ। ସେମାନେ ନର୍ସିଂ ଶିଳ୍ପରେ କାର୍ଯ୍ୟଭାରକୁ ହ୍ରାସ କରିପାରିବେ, କର୍ମୀଙ୍କ ଅଭାବକୁ କମ୍ କରିପାରିବେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବୟସ୍କମାନଙ୍କୁ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟ ପରିଚାଳନାରେ ସ୍ୱାଧୀନତା, ସୁରକ୍ଷା ଏବଂ ମୁକ୍ତି ଦେଇପାରିବେ। ଏହା ଏପରି ଏକ ପ୍ରଯୁକ୍ତିବିଦ୍ୟା ଯାହା ଲୋକଙ୍କୁ ସମ୍ମାନର ସହିତ ଜୀବନ ବିତାଇବାର କ୍ଷମତା ଫେରାଇ ଦିଏ। ଆଜି ଜଣେ ବୃଦ୍ଧ ବ୍ୟକ୍ତି ରାତି ଅଧରେ ଶୌଚାଳୟ ଯିବାକୁ କାହା ଉପରେ ନିର୍ଭର କରିବା ପରିବର୍ତ୍ତେ ଏକ ରୋବୋଟ ସେମାନଙ୍କୁ ସାହାଯ୍ୟ କରିପାରିବ, ଯାହା ସେମାନଙ୍କର ସମ୍ମାନକୁ ଅକ୍ଷୁଣ୍ଣ ରଖିବ। ଏହିପରି ଛୋଟ ଛୋଟ ପଦକ୍ଷେପଗୁଡ଼ିକ ଏକ ବଡ଼ ପରିବର୍ତ୍ତନ ଆଣିପାରିବ। ବର୍ତ୍ତମାନ ସେମାନଙ୍କର ଦୃଷ୍ଟିକୋଣକୁ ପରିବର୍ତ୍ତନ କରିବାର ସମୟ ଆସିଛି। ଉନ୍ନତ ଚିକିତ୍ସା ସମାଧାନ, ବିଶେଷ କରି ଥେରାପ୍ୟୁଟିକ୍ ରୋବୋଟ୍, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅନ୍ତର୍ଭୁକ୍ତ କରିବା କେବଳ ଏକ ଠିକ୍ ସାମାଜିକ ପଦକ୍ଷେପ ନୁହେଁ, ବରଂ ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ଏବଂ ସମଗ୍ର ସମାଜରେ ଏକ ସ୍ମାର୍ଟ ନିବେଶ ମଧ୍ୟ। ଏହି ଉପାୟରେ ଆମେ ନିଶ୍ଚିତ କରିପାରିବା ଯେ ଜୀବନର ଗୁଣବତ୍ତା ରକ୍ଷା କରୁଥିବା ପ୍ରଯୁକ୍ତିବିଦ୍ୟା କେବଳ କିଛି ଲୋକଙ୍କ ପାଇଁ ସୀମିତ ନ ରହି ଯେଉଁମାନଙ୍କୁ ଏହାର ଆବଶ୍ୟକତା ଅଛି, ସେମାନଙ୍କ ପାଇଁ ଉପଲବ୍ଧ ହେବ। କାରଣ ସ୍ୱାଧୀନତା, ସମ୍ମାନ ଏବଂ ଗୁଣବତ୍ତାଯୁକ୍ତ ଜୀବନ ଏକ ବିଶେଷ ଅଧିକାର ନୁହେଁ, ଏହା ଏକ ମୌଳିକ ଅଧିକାର। ନୀତି ନିର୍ଦ୍ଧାରକ ଏବଂ ସ୍ୱାସ୍ଥ୍ୟ ସଂଗଠନଗୁଡ଼ିକ ପାଇଁ ଏହି ବାର୍ତ୍ତା ସ୍ପଷ୍ଟ ହେବା ଉଚିତ। ଆମେ ସମସ୍ତେ ଏକ ସମ୍ମାନଜନକ ଭବିଷ୍ୟତର ଅଧିକାରୀ। ଏହି ପ୍ରସଙ୍ଗ ଉପରେ ଆପଣଙ୍କ ମତାମତ ଜାଣିବା ପାଇଁ ଆମର ପରବର୍ତ୍ତୀ ଭିଡିଓ ଦେଖନ୍ତୁ।